ସମସ୍ୟା ବହୁଳ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ପ୍ରୟାସ କରିବା ଉଚିତ ଏବଂ ତା ସହିତ କିଛି ବାସ୍ତୁ ଉପାୟ କରିବା ଆବଶ୍ୟକ ହୋଇଥାଏ। ଗୁରୁବାର ଦିନ ଘରର ମୁଖ୍ୟଦ୍ୱାର ସମ୍ମୁଖରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ଗୋଟିଏ ବେଲପତ୍ର ଅର୍ପଣ କଲେ ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଅବିବାହିତ ପୁତ୍ର କନ୍ୟାମାନେ ପ୍ରତ୍ୟେକ ଦିନ ପାଣିରେ ଅଳ୍ପ ହଳଦୀ ମିଶାଇ ଗାଧୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସେମାନଙ୍କ ବିବାହ ଶୀଘ୍ର ହୋଇଯାଏ। ଠାକୁର ପୂଜା ସମୟରେ ହଳଦୀର ଟୀକା ଠାକୁରଙ୍କ ମଥାରେ ଲଗାଇଲା ପରେ ଆଙ୍ଗୁଠିରେ ଲାଗିଥିବା ହଳଦୀ ନିଜ ମଥାରେ ଲଗାଇଲେ ଧନ ମାନ ସମ୍ମାନ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ଧଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିଲେ ମଙ୍ଗଳକାରୀ ହୋଇଥାଏ ଏବଂ ପଇସା ପତ୍ରର କାରବାର କରିବା ଅନୁଚିତ। ଗୁରୁବାର ଦିନ ନାଲି ରଙ୍ଗର ସୂତାରେ ଖଣ୍ଡେ ହଳଦୀ ବାନ୍ଧି ଠାକୁରଙ୍କ ପାଦ ତଳେ ରଖିଲା ପରେ ତାକୁ ବ୍ୟବସାୟ ସ୍ଥଳରେ ବାନ୍ଧିଲେ ବ୍ୟବସାୟରେ ଧନର ଆଗମନ ହୋଇଥାଏ। ଯଦି କୌଣସି ମନସ୍କାମନା ପୂର୍ଣ୍ଣ ହେଉନଥାଏ ତେବେ ଗୁରୁବାର ଦିନ ଖଣ୍ଡେ କାଗଜରେ ଟିକେ ହଳଦୀ ରଖି ପୁଡ଼ିଆ କରି ଠାକୁରଙ୍କ ପଛପଟେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ପୂର୍ବ ଜନ୍ମରେ କୌଣସି ଲୋକ କାହାର ଧନ ସମ୍ପତ୍ତି ନଷ୍ଟ କରିଥାଏ ତେବେ ତାଙ୍କୁ ରୋଗଗ୍ରସ୍ତ ସନ୍ତାନ ପ୍ରାପ୍ତ ହୋଇଥାଏ ଯାହାଦ୍ୱାରା ଅଯଥା ଧନ କ୍ଷୟର କାରଣ ହୋଇଥାଏ। ଯଦି କୌଣସି ଲୋକ ବିନା କାରଣରେ କାହା ସହିତ ଶତ୍ରୁତା କରିଥାଏ ତେବେ ଶତ୍ରୁ ଆଚରଣ କରୁଥିବା ପୁତ୍ର ପ୍ରାପ୍ତ ହୋଇଥାଏ ଯାହା ଦୁଃଖ ଏବଂ ଅଶାନ୍ତିର କାରଣ ହୋଇଥାଏ। ମଣିଷ ନିଜର ଖରାପ କାର୍ଯ୍ୟ ପାଇଁ ପଶୁତୁଲ୍ୟ ଉଦାସୀନ ପୁତ୍ର ପ୍ରାପ୍ତ କରିଥାଏ ଯିଏ ବିବାହ କରିବା ପରେ ବାପା ମାଆଙ୍କୁ କଷ୍ଟ ଦେଇ ତ୍ୟାଗ କରିଦେଇଥାଏ। ମନୁଷ୍ୟ ଅନ୍ୟମାନଙ୍କ ପାଇଁ କରିଥିବା ସେବା ଧର୍ମ ଦ୍ୱାରା ଉତ୍ତମ ସନ୍ତାନ ପ୍ରାପ୍ତ ହୋଇଥାଏ ଯିଏ ବାପା ମାଆଙ୍କ ସେବା କରିବା ସହିତ ସୁଖ ଶାନ୍ତିର କାରଣ ହୋଇଥାଏ। ସୋମବାର ଦିନ କୌଣସି ପାତ୍ରରେ ଲୁଣ ରଖି ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦୁଃଖ କଷ୍ଟ ଲାଘବ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଦେଖାଦେଇଥାଏ କିମ୍ବା ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ଝଗଡ଼ା ହୋଇଥାଏ ତେବେ ସୋମବାର ଦିନ ମହାଦେବଙ୍କୁ ଗୁଡ଼ ଅର୍ପଣ କଲେ ତାହା ଦୂର ହୋଇଥାଏ। ଯଦି ଜ୍ଞାନଗୁଣ ଥାଇ ବି ଭାଗ୍ୟ ସାଥ ଦେଉନଥାଏ କିମ୍ବା ଅନୁକୂଳ ହେଉନଥାଏ ତେବେ ଶନିବାର ଦିନ କଳା ଖସା ଦାନ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ପିଲାମାନେ ସବୁବେଳେ ଅସୁସ୍ଥ ରହୁଥାନ୍ତି କିମ୍ବା ଅଧିକାଂଶ ସମୟ ରୋଗଗ୍ରସ୍ତ ରହୁଥାନ୍ତି ତେବେ ସେମାନଙ୍କ ହାତରେ ଶୁଦ୍ଧ ଗାଈ ଘିଅ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଅଭାବଗ୍ରସ୍ତ ଥିବା ଲୋକଙ୍କୁ ଅର୍ଣ୍ଣ କିମ୍ବା ଖାଦ୍ୟଶସ୍ୟ ଦାନ କରିବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ଅର୍ଣ୍ଣ ଏବଂ ଧନର କେବେ ବି ଅଭାବ ଦେଖା ଦେଇନଥାଏ। ଯଦି କୌଣସି ଲୋକ ଦୀର୍ଘ ସମୟ ଧରି କୌଣସି ରୋଗରେ ପୀଡ଼ିତ ଥାନ୍ତି ତେବେ ତାଙ୍କ ହାତରେ ସ୍ପର୍ଶ କରାଇ ବସ୍ତ୍ର ଦାନ କରିବା ଦ୍ୱାରା ପୀଡ଼ିତ ରୋଗରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଲୋକ ଅଭାବଗ୍ରସ୍ତ ଲୋକମାନଙ୍କୁ ବସ୍ତ୍ର କିମ୍ବା କମଳ ଦାନ କରିବା ଉଚିତ। ଏହା କଲ୍ୟାଣକାରୀ ହେବା ସହିତ
ଆୟୁଷ ବୃଦ୍ଧି କରିଥାଏ। ମହିଳାମାନେ ସନ୍ଧ୍ୟା ସମୟରେ କେବେ ବି ବାଳ ମୁକୁଳା କରିବା ଉଚିତ ନୁହେଁ, ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମହିଳାମାନେ ଘରର ମୁଖ୍ୟ ଦ୍ୱାରରେ କେବେ ବି ବସିବା ଉଚିତ ନୁହେଁ, କିମ୍ବା ଘରର ମୁଖ୍ୟ ଦ୍ୱାରରେ ବସିକରି ଖାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଘରକୁ ଆସିଥିବା ଭିକାରୀଙ୍କୁ କେବେ ବି ଖାଲି ହାତରେ ଫେରାଇବା ଅନୁଚିତ କିମ୍ବା ଅପମାନିତ କରିବା ଉଚିତ ନୁହେଁ, ଏହାଦ୍ୱାରା ଘରର ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ଘରେ କେବେ ବି କୌଣସି ସଦସ୍ୟଙ୍କୁ ଖରାପ ଶବ୍ଦ କିମ୍ବା ଅପଶବ୍ଦ କହିବା ଉଚିତ ନୁହେଁ, ଏହାଦ୍ୱାରା ଅମଙ୍ଗଳ ହେବା ସହିତ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଯଦି ସ୍ୱପ୍ନରେ ନଦୀ, ପାହାଡ଼, ବୃକ୍ଷଲତା ଇତ୍ୟାଦି ପ୍ରକୃତିର ଚିତ୍ର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଭଲ ଖବର ପ୍ରାପ୍ତି ହେବାର ସଙ୍କେତ ପ୍ରାପ୍ତ ହୋଇଥାଏ। ଯଦି ଶୋଇଥିବା ସମୟରେ କାହାର ମୃତ୍ୟୁର ସ୍ୱପ୍ନ ଦେଖନ୍ତି, ତେବେ କାହାକୁ କହିବା ଉଚିତ ନୁହେଁ, ଏହା ଆପଣଙ୍କ ସମସ୍ୟା ଦୂର ହେବାର ସଙ୍କେତ ଦେଇଥାଏ। ସ୍ୱପ୍ନରେ ସାପ ଦେଖିଲେ କାହାକୁ କହିବା ଉଚିତ ନୁହେଁ, ଏହା ବ୍ୟବସାୟରେ ଧନ ଲାଭ ହେବାର ସଙ୍କେତ ଦେଇଥାଏ। ସ୍ୱପ୍ନରେ ଠାକୁରଙ୍କୁ ଦେଖିଲେ ଶୁଭ ସଙ୍କେତ ମିଳିଥାଏ, ଏହା ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହେବାର ସଙ୍କେତ ଦେଇଥାଏ ଏବଂ ଠାକୁରଙ୍କ ସ୍ୱପ୍ନ ଦେଖିଲେ କାହାକୁ କହିବା ଅନୁଚିତ। ସ୍ୱପ୍ନରେ ମାଛ ଦେଖିଲେ ଶୁଭ ହୋଇଥାଏ, ଏହା ନିକଟରେ ଧନ ପ୍ରାପ୍ତି ହେବାର ସଙ୍କେତ ପ୍ରଦାନ କରିଥାଏ। ଯେଉଁ ମହିଳାମାନଙ୍କ ନାମର ପ୍ରଥମ ଅକ୍ଷର ବି ହୋଇଥାଏ, ସେମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ସମସ୍ତଙ୍କ ପ୍ରତି ବିଶ୍ୱାସନୀୟ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ନାମର ପ୍ରଥମ ଅକ୍ଷର ଏନ୍ ହୋଇଥାଏ, ସେମାନେ ତେଜ ସ୍ୱଭାବର ହୋଇଥାନ୍ତି ଏବଂ ନିଜ ପ୍ରିୟଜନଙ୍କ ପ୍ରତି ବିଶ୍ୱାସନୀୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ପି ହୋଇଥାଏ, ସେମାନେ କୋମଳ ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ ସମସ୍ତଙ୍କୁ ଆଦର ସତ୍କାର କରିବାକୁ ଭଲ ପାଇଥାନ୍ତି। ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ଭି ହୋଇଥାଏ, ସେମାନେ ଲାଜକୁରୀ ସ୍ୱଭାବର ହୋଇଥାନ୍ତି ଏବଂ ସମସ୍ତଙ୍କ ଯତ୍ନ ନେବାରେ ଆଗଭର ହୋଇଥାନ୍ତି। ଯେଉଁ ମହିଳାଙ୍କ ନାମ ୱାଇ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନିଜ ପରିବାର ପ୍ରତି ଯତ୍ନବାନ ହୋଇଥାନ୍ତି ଏବଂ ସହନଶୀଳ ମଧ୍ୟ ହୋଇଥାନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ଶେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।